ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ଷେପ ତ ହେଇନାହିଁ। ଏଇଟା ନିର୍ବାଚନରେ କୁହାଗଲା ସିଏ ପଦମପୁରର ଝିଅ ହେଇପାରନ୍ତି କିନ୍ତୁ କଣାସର ବୋହୁ ଏଇଟା ତ ଅସତ୍ୟ କିଛି ନାହିଁ, ଏଥିରେ ତ ଅସତ୍ୟ କିଛି ନାହିଁ। କଣ ତାଙ୍କର ଚରିତ୍ର ସଂହାର କରାଗଲା ନା କଣ କରାଗଲା କିଛି ତ ନାହିଁ, କେବଳ କୁହାଗଲା ସେ ରହୁଛନ୍ତି କଣ ବାହା ହେଇଛନ୍ତି କଣାସରେ ଏବଂ ତାଙ୍କର ସ୍ୱାମୀ ଓଡ଼ିଶା ବାହାରରେ ରହୁଛନ୍ତି, ସେ କୋଉଠି ରହିବେ? ଏଇ କଥାଟା ତ କିଛି ମୁଁ ଭାବୁଛି କିଛି ମାନେ ଅସତ୍ୟ ନୁହେଁ।